କଣ କହିବ କହୁନ? ଶଳା ବାପା ମରିଗଲା ବୋଲି କାନ୍ଦୁଛି। ନାଇଁ। ଆଉ ମଲେ ମଲେ ଠିକ ଅଛି, ହେଲେ ଗୁହାଳଟା ବାଣ୍ଟି ଦେଇକି ମରିଥାନ୍ତେ। କଣ କହିବ ହେ ଭଗବାନ! ଆରେ କୁନା। ଆଜ୍ଞା। ସନା, ଯାହା ହବା କଥା ତ ହେଇଗଲାଣି। ହଁ। ହାଁ? ଯେ ଆଗକୁ କ'ଣ କେମିତି କରିବା ସବୁ? ମୁଁ ତ ସେଇ କଥା କହୁଛି, ଗୁହାଳଟା ବାଣ୍ଟି ଦବା। ଗୁହାଳଟା ନା, ପାଟି ତ ଖରାପ। ଶଳାଟା କେଡ଼େ ଅମଣିଷ ଡାକରେ। ହାଁ, ବାପା ମରିକି ଯାଇକି ସ୍ୱର୍ଗରେ ବସିଲାଣି, ଶଳା ଗୁହାଳ କଥା ଚିନ୍ତା କରୁଛୁ। ଏଠି ସବୁ ପଚୁଲି ସାହିରେ କା ଚୁଲି ଲାଗିନି। ଦେ ସନା, ଦେ ଦେ, ଲୁକାଳୁ କାଢେ, 5,000 ଟଙ୍କା କାଢେ। ମୁଁ ସେପଟେ କାଠ ବ୍ୟବସ୍ଥା କରୁଛି, ଦେ। ଟଙ୍କାଟା ବି ବାହାର କରିବନି, କହିଦଉଛି ତମକୁ। କୁନା, ଦେ ଦେ ଦେ, ତୁ ଟଙ୍କା 5,000 ଦେ। ପଇସା। ଯାଇଲେ ସରପଞ୍ଚ ଆଜ୍ଞା, ମତେ ବାଡ଼େଇ ବାଡ଼େଇ 3 କିଲୋମିଟର ନେଲେ, ମୋ ପାଖରେ ବର୍ତ୍ତମାନ ଯୋଉ ପରିସ୍ଥିତି, ଟଙ୍କାଟା ବାହାରିବନି। ହଁ, ତୁ ତ ପବନ ଖାଇ ବଞ୍ଚୁଛୁ।